ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରାରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଜଜ୍ ନିଜର ରାୟ ଶୁଣାଇ ଦେଇ କହୁଛନ୍ତି ଯେ ତାରା ଏବଂ ତାରିଣୀକୁ ଦଫା 302 ହିସାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଏବେ ଦେଖିବାକୁ ବାକି ରହିଲା ଯେ ସତରେ କ'ଣ ତାରା ତାରିଣୀ ଫାଶୀ ପାଇବେ ନା ଆଉ କିଛି ହେଉଛି। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରାରେ ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଜଜ୍ ନିଜର ରାୟ ଶୁଣାଇ ଦେଇ କହୁଛନ୍ତି ଯେ ତାରା ଏବଂ ତାରିଣୀକୁ ଦଫା 302 ହିସାବରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା। ଏବେ ଦେଖିବାକୁ ବାକି ରହିଲା ଯେ ସତରେ କ'ଣ ତାରା ତାରିଣୀ ଫାଶୀ ପାଇବେ ନା ଆଉ କିଛି ହେଉଛି। ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।